ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ପ୍ରାର୍ଥୀମାନେ। ସେହି କ୍ରମରେ ନିର୍ବାଚନୀ ପ୍ରଚାର ବେଳେ ଧୂମସା ନାଗରା ବଜାଇ ଆଦିବାସୀ ନାଚର ତାଳେ ତାଳେ ନାଚିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି। ଯାହାକି ମୟୂରଭଞ୍ଜ ଜିଲ୍ଲା ସାରସ୍କଣ ନିର୍ବାଚନ ମଣ୍ଡଳୀର ପୋଖରିଆଠାରେ ଚାଲିଥିବା ପାତା ପରବରେ ସ୍ଥାନୀୟ ଆଦିବାସୀ ମହିଳାମାନେ ପାରମ୍ପରିକ ଆଦିବାସୀ ନୃତ୍ୟରେ ଦେବାଶିଷଙ୍କୁ ପାଛଟି ନେଇଥିଲେ। ଆଉ ସାରସ୍କଣ ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ମହିଳାମାନଙ୍କ ସହିତ ଆଦିବାସୀ ନାଚର ତାଳେ ତାଳେ ନାଚିଥିଲେ। ଏହି ଅବସରରେ ସେ ସମସ୍ତଙ୍କୁ ହାତ ଯୋଡ଼ି ସାରସ୍କଣ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଭୋଟ ଭିକ୍ଷା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସ୍କଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ।